ନମସ୍କାର, ମୁଁ ଲୋପିତା। Welcome to BE News. ଆଜି ଅନୁଗୁଳ ଜିଲ୍ଲା ତାଳଚେର ସହରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଲୋକ ମହୋତ୍ସବ। ଏହି ମହୋତ୍ସବଟି 9 ଦିନ ଧରି ଚାଲୁ ରହେ। ଏଥିପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଗତ ବର୍ଷ ଠାରୁ କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି କୌଣସି ଜାକଜମକରେ ଏହି ପର୍ବ ପାଳନ ନ ହୋଇ କେବଳ ପୂଜାର୍ଚ୍ଚନା କରାଯାଉଅଛି। ତେବେ ଆସନ୍ତୁ ବୁଝିନେବା ଆମ ପ୍ରତିନିଧିଙ୍କ ଠାରୁ କିଭଳି ଏହି ପର୍ବ ଆଜିର ଦିନରେ ପାଳନ କରାଯାଇଅଛି। ଆଜି ଆମେ ତାଲଚେର ସହରରେ ପହଞ୍ଚିଛୁ, ଯିଏକି ତାଲଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଦେବୀଙ୍କ ପୀଠରେ ଆମେ ପହଞ୍ଚିଛୁ। ଏଠାରେ ମା ହିଙ୍ଗୁଳା ଦେବୀ ନିଜେ ବିରାଜମାନ କରନ୍ତି, ଅଗ୍ନି ରୂପ ସ୍ୱରୂପ ହୋଇ ଅଗ୍ନି ବିଜେ କରିଛନ୍ତି। ଆପଣ ଦେଖୁଥିବେ, ଏହି ଅଗ୍ନି ସ୍ୱରୂପ ପୀଠରେ ଏତେ ଲୋକ ମହୋତ୍ସବ ହୁଏ, ଯାହାକି ଜନଗହଳି ପୁରା ଭର୍ତ୍ତି ହୁଏ ଯେ ଏଠାରେ ଛେପ ପକାଇ ବି ରାସ୍ତା ନଥାଏ। କିନ୍ତୁ ଗତ ବର୍ଷ, ଏ ବର୍ଷ ବି ସେଇ କରୋନା ମହାମାରୀ ଯୋଗୁଁ ଆଜି ଲୋକ ଜନଶୂନ୍ୟ ହୋଇପଡ଼ିଛି। ଆପଣ ଦେଖୁଥିବେ, ଏହି ମହାମାରୀ କେତେ ମାରାତ୍ମକ, ଯାହାକି ମାଆଙ୍କ ପୀଠରେ ଆଜି କେତେ ଯେ ଭିଡ଼ ହୁଏ, ଆଜି ପୁରା ଶୂନଶାନ ହୋଇପଡ଼ିଅଛି। ଏଠାରେ ଲୋକମାନେ ନିଜେ ହିଁ ସଚେତନ ହେବାକୁ ଦେଖିବାକୁ ପଡ଼ୁଛି। ରାସ୍ତାଘାଟରେ କାଁ ଭାଁ ପୋଲିସ ବି ଜଗିଛନ୍ତି, କିନ୍ତୁ ଲୋକ ନିଜେ ସଚେତନ ଫଳରେ ପୁରା ରାସ୍ତାଘାଟ ପୁରା ଶୂନଶାନ ହୋଇପଡ଼ିଛି। ଏଇ ଜନଗହଳି ସ୍ଥାନରେ ଆପଣ କେବଳ ମା ହିଙ୍ଗୁଳା ଦେଖୁଛନ୍ତି। ସେ ମନ୍ଦିର ପୀଠରେ ସେଭଳି ପୁରା ଗୋଟିଏ ଲୋକ ବି ଦେଖିବାର ମିଳିନଥିଲା। ସାର୍, ଆଜି କିଭଳି କ'ଣ ଏଇ ଆପଣଙ୍କର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଏଇ ମହୋତ୍ସବ କିଭଳି କ'ଣ ପାଳନ ହେଉଛି? ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜ୍ଞା, ଦେଖନ୍ତୁ ଆପଣମାନେ, ଆମେ ଜନସାଧାରଣ ଲୋକ, ଆମେ ଆଜ୍ଞା ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଜୀ, କେନ୍ଦ୍ର ସରକାରଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଜୀ, ତାଙ୍କ ଯେଉଁ କଥା କହିଛନ୍ତି କରୋନା ଗାଇଡ଼ଲାଇନ୍ସର, ସେ ଗାଇଡ଼ଲାଇନ୍ସରୁ ଆମେ ଆଜ୍ଞା ପାର ହେବୁନି। ଆମେ ଜନସାଧାରଣ ଲୋକ, ଗରିବ ଲୋକ ଆଜ୍ଞା, ଆମେ କୋଭିଡ଼ର କଟକଣାକୁ ମାନି ଚଳିବା ଆଉ ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରିବା 3 ଫୁଟ। ଆଉ ସାର୍ ଦେଖନ୍ତୁ, ଆଉ ଆମର ମା ହିଙ୍ଗୁଳାଙ୍କର ଯେଉଁ ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ ଗୋପାଳଗଡ଼ରେ, ସେ କୋଭିଡ଼ କଟକଣା ଯୋଗୁଁ ସେଇଟା ବନ୍ଦ ପାଳନ କରାଯାଇ ଅଛି। ଆଉ ମାଆଙ୍କର ଖାଲି ପୂଜା ହେବ। ଆମେ କେନ୍ଦ୍ର ସରକାର ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ମୋଦିଜୀ ଆଉ ଶ୍ରୀଯୁକ୍ତ ଓଡ଼ିଶା ସରକାର, ମାନ୍ୟବର ଓଡ଼ିଶା ସରକାର ନବୀନ ପଟ୍ଟନାୟକଜୀ, ତାଙ୍କ କଥାକୁ ମାନି ତାଙ୍କ ଆଜ୍ଞା ଆମେ ପାଳନ କରୁଅଛୁ। କେତେ ଲୋକ ସଚେତନତା ଅଛନ୍ତି ଏଥିପାଇଁ? ଏଠି ଆଜ୍ଞା ଆମର ଗୋପାଳଗଡ଼ର ପ୍ରାୟ ଲୋକ ସଚେତନ ଅଛନ୍ତି ଆଉ ଆମର ତାଳଚେର ଲୋକ ବି ସଚେତନ ଅଛନ୍ତି। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ତଥା ଅଗ୍ନିରୂପା ଚଳିତ ବର୍ଷ ଗୋପାଳ ପ୍ରସାଦ ଉଚ୍ଚ ବିଦ୍ୟାଳୟ ପଛ ପାର୍ଶ୍ୱରେ ଉଭା ହୋଇଛନ୍ତି। ମା ହିଙ୍ଗୁଳାଙ୍କ ଦର୍ଶନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କରାଯାଇଥିବାରୁ କୌଣସି ଭକ୍ତ ଆସିନଥିଲେ। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ, ମନ୍ଦିର ଓ ଉଭାସ୍ଥଳୀରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ସହ ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।